ଏଇଟା ସକାଳୁ ଭୁଜା ଆଣିଥିଲେ, ଏଇଟା ବହୁତ ଦିନ ପରେ ଭୁଜା ଆଣିଛନ୍, ଏଇଟା ଚାଷବାସ ଲାଗିଛି କି ନାଇଁ ବୋଲି ସେ ବି ଚାଷବାସ କରୁଛନ୍। ଆମର ଭୁଜା ଡବା ପୁରା ଖାଲି ହେଇଯାଇଥିଲା ନ, ପୁରା ବହୁତ ଦିନ ହେଇଗଲା ଯେ, ବୋଲେ କାଣା କି ଭିତରେ ମାନେ ଖାଉଥିଲେ ନି ଭୁଜା ଭୁଜି ବି ଦିଆ ପଡ଼୍ସି, ଯେନ୍ ମାନେ କି ଯେନ୍ ପଲ୍ହା ରୁଇଲା ବେଲେ ଯେନ୍ ମାଇଜୀ ମାନେ ଆସନ୍ ତାଙ୍କୁ ଭୁଜା ବରା ହେନ୍ତାଟା ମାନେ ଦିଆ ହେସି ବୋଲେ ନି ସେଥିର ଲାଗି ଭୁଜା ବି ସରିଥିଲା ନା। ଆମେ ପୁରା ପାଞ୍ଚଟା ଛଅଟା ଢୋଲ ଯାକର ସବୁ କାଢ଼ି ଦେଇଛୁ, ଆଉ ଏଇଟା ଗୁରସ୍ ମୁଇଁ ସିଝେଇ ଦେଲି ନ ବୋଲେ ସିଝିଗଲାନ। ଟିଫିନ୍ ଲାଗି ଆଜି କରିଦେଇଛୁ ଏଇଟା ବରା, ଚାଉଳ ବରା ଯେମିତିକି ସକାଳେ ଏଇଟା ଟିଫିନ୍ କଲୁ ବରା ବୋଲେ ପାଟି ଦେଇଥିଲୁ, ଚାଉଳ ଖରାପ ହେଇଯିବା ବୋଇଲୁ, ଆଉ ଯେ ଏଇଟା ପାଟି ଦେଇଛୁ। ଆରୁ ଆଜି ମନ ବି ହେତେ ଭଲ ନି ଥାଇ, ବାକି ଘରେ ତ ଜଣେକର ମନ ବି ନା ଭଲ ନି ଥାଏ, ବାକି ତ ବାକି ଲୋକମାନେ ଯେବେ ବାଧ୍ୟ ସେମାନଙ୍କ ଲାଗି ଖାନା ପିନା ଘର ଘରଟେ ଥିଲେ ବାଧ୍ୟ ଜିନିଷଟେ କରବାକେ ପଡ଼ସି ଜଞ୍ଜାଳରେ। ଆରୁ ନିଜେ ତ ମାହେଜି ଲୋକ ଏକା ସବୁକେ ତାମାନେ ଏଇଟା କରିକିରି କରବାକେ ପଡ଼ବା ଏକା, ବୋଲେ ହେନ୍ତା କଥା ହେଇଛେ ଆଜିକା କଥାଟେ ପୁରା। ଆଉ ଏଇଟା ବାଧ୍ୟ ତାମାନେ ଘରେ ଏଇଟା କରବାକେ, ଆର ଜିନିଷଟେ ଖରାପ ହେଇଯିବା ଏକା, ଘର ଲୋକ ତ ଖାଇବେ, କିଏ ତ ବୁକେଇ ନିଶନ, ଯେଡ଼େ ଦୁଃଖ କଲେ ବି ପେଟର ଲାଗି ଆଗ ସେ ନାଟ ବୋଲସନ୍ ହେନ୍ତା କଥା। ବୋଲେ ଏଇଟା ଟିଫିନ୍ ତାମାନେ ହେଇଗଲାନ, ଆଉ ବରା ଆଉ ଯେ ଚନା ଝୋଲ କରିଦେଇଛେ, ଆଉ ହେଟା ପାତଲ ଘଣ୍ଟା ଚଟନି ଗୁଟେନ ପାତଲ ଘଣ୍ଟା ଦେଇକରି ବାଟି ଦେଇଥିଲି ଧନିଆ ପତର ଦେଇକରି। ବୋଲେ ଏଇଟା ନିକେ ସବୁ ତାମାନେ ଦେଇତେ ଯାଉଛେ, ଏଇଟା ଲୋକ ବାପାର ଲାଗି ନେଇ ଦେଉଛେ, ତାହାକୁ ଦେଇଦେମି ସେ ଖାଇବେ। ବୋଲେ ଟାଇମ୍ ବି ହେଇଯାଇଥିଲା ନ, ଏଇଟା ଆଠ ବାଜିଥିଲା ନ, ହେଟା ସକାଳୁ ସକାଳୁ ଭୁଜା ଆଣିଥିଲା ବିକି, ବୋଲେ ଆମର ଢୋଲ ସବୁ ଖାଲି ହେଇଥିଲା ନ, ହେଟା ଆମେ ଯେନ୍ତା ସବୁ ରଖୁନୁ ତାହାକୁ କହିଲୁ ବୋଲି ସେ ବୋଲି ଚାଷବାସର ଲାଗି ଆସିନି ପାରିଲୁନୁ, ଆମେ ହେନ୍ତା କରି ରଖିଦେସୁଁ ଏକା ଭୁଜାକେ ଢୋଲମାନଙ୍କୁ ସବୁଠି। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ମୁଁ ମିତା ପଣ୍ଡା ଷ୍ଟପ୍ ଲୋକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ସକାଳୁ ଭିଡ଼ିଓଟା ନି କରିପାରିଲିନି ବୋଲେ କଥା ନି ହେଇପାରିଲିନ, ଭିଡ଼ିଓ ମାନେ କରିଛେ ଟିକେ ଟିକେ, ବୋଲେ ଘରେ ତ ଥିବେ ଯେନ୍ତା କଲେ ବି ରନ୍ଧାବଢ଼ାଟା ତ କର୍ମା ଯେନ୍ତା ହେଲେ ବି, ବୋଲେ ରନ୍ଧାବଢ଼ା କରିଛେ, ଯାହା ଯାହା କରିଛେ, ମନ ବି ଭଲ ନି ଲାଗ୍ଲା ଆଜିକା, ବହୁତ ଖରାପ ଲାଗ୍ଲା ମନ ବି, ହେନ୍ତା କିଛି କରବା ହେନ୍ତା କଥା ମାନେ ଶୁଣିଲେ କରବାକେ ନି ମନ ଲାଗେ। ଆଜି ରାତି ଗୁଟେ ଆଇବାର ତାମାନେ 10-11 ବଜେ କି 12 ବଜେ ଆଡ଼େ ଶୁଇଥିବେ, ପୁରା ନିଭୁର ନିଦେ, ଆରୁ ରିଙ୍ଗ ହେଲେ ଫୋନ ନିକେ ପୁରା ଛାତି ଧଡ଼ଧଡ଼ି ଯାଇସି। ଆଉ ଏଇଟା ସକାଳୁ ସକାଳୁ ଖବରଟେ ପାଇଲୁ, ବହୁତ ମନ ଖରାପ ଲାଗ୍ଲା, ବହୁତ ଦୁଃଖ ଲାଗ୍ଲା, ଆଉ ବହୁତଟେ ପୁରା ଦୁଃଖ ଲାଗ୍ଲା। ଆର୍ ସକାଳୁ ପୁରା ଛାତି ଧଡ଼ଧଡ଼ି କରି ପୁରା ମତେ ପୁରା କେନ୍ତା ଲାଗିଗଲା, ମୁଇଁ ତ ଶୁଣି ସାରିଲା ପରେ ନିକେ ପୁରା କେତେବେଳେ ତ ଖଟୁ ନେଇ ଉଠିବି, ପୁରା ସେନ ଉନିପସରା ବି ହଠାତ୍ ପୁରା ସେନ୍ତା ଖବରଟେ ମିଳିଲା, ଆର୍ ବହୁତ ଖରାପ ଲାଗ୍ଲା। ବୋଇଲେ ଏଇଟା ଇହାଦେ ଭିଡ଼ିଓଟା ଆରମ୍ଭ କରିଦେଲି ନ, ବୋଲେ ଚାଲୁନ୍ ଭିଡ଼ିଓରେ ରହୁନ୍, ମୂଲରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। କିଏ କାଣା ହେଲେ କାଣା ଯେ ମୁଇଁ ଆପଣଙ୍କୁ ଭିଡ଼ିଓରେ ବତଉଛେ, ରହୁନ୍ ପୁରା, ଆଉ ଜାଣା ଜାଣା ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ, ତ ସେୟାର କରିବି ସେ ଜିନିଷଟା। ବୋଲେ ଆଜି ମନ ଖରାପ ବି ଲାଗୁଛେ, ବୋଲେ କାଣା କହିମି ହେଲେ ଆପଣମାନଙ୍କୁ, ଏଇଟା ଏଇ ଭିଡ଼ିଓଟା ଟିକେ ଲେଟ୍ କି ଯିବା, କାଁ ହେଲା ଯେ କହ ତ, କରିନି ପାରିଲି ହେନ୍ତା, ଆର୍ କର୍ମି ବୋଲେ ନି ହୁଏ କରି, ଯେନ୍ଟା ଯେନ୍ ଦିନଟା ସେଦିନ ଟିକେ ଯେନ୍ତା କଲେ ବି ଅଲଗା ଅଲଗି ହେଇଯାଏସି ହେନ୍ତା, ଆଉ କୁଟୁମ୍ ଘରେ ଥିଲେ ତ ଜାଣିଛନ୍ ଟିକେ ହେନ୍ତା ଅସୁବିଧା ହେସି ନ, ବୋଲେ ହେତିର ଲାଗି ବୋଲେ ଏଇଟା ହେଇଯାଇଥିବ। ଆଜି ହେଇଗଲାନ ଟାକରଟା, କେତେ ଦିନ ହେଲାନ ଗା, ଆଜି 6 ଦିନ ହେଲାନ, ବୋଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ରହୁଛେ, କଣ୍ଟିନ୍ୟୁ ଚାଲୁ। ଏଇଟା ବାଟମା, ଆମେ ସୁର୍ଷ ଟିକେ ଦେଇଛେ, ଲେସୁନ୍ ଦେଇଛେ, କଞ୍ଚା ମିର୍ଚା, ପୋସ୍ତ, ଆଜି ଜହ୍ନିକେ ଅଲଗା ପ୍ରକାର ରାନ୍ଧମା, ଦେଖୁନ୍ ଏଇଟା କେନ୍ତା କରି ମୁଇଁ, ଏଇଟା ତ ବାଟଲାଟା ଆପଣମାନଙ୍କୁ ଦେଖେଇ ଦେଉଛେ, ଆରୁ ଜହ୍ନି ମୁଇଁ କେନ୍ତା କରି ରାନ୍ଧମି ଯେ ଆପଣମାନେ ଦେଖିବେ, ବୋଲେ ଚାଲୁନ୍ ଏଇଟାକେ ଆଗ ବାଟି ଦେମା, ପାଣି ଟିକେ ଦେଇଦେମି, ତ ଦେଖୁନ୍ ଏଇଟା ବାଟି ଦେଲି ନ ସବୁକେ। ତ ଆମର କଢ଼େଇରେ ତେଲ ଦିଆ ହେଇଛେ, ଏଇଟା ତେଲ କଢ଼େଇକେ ବସେଇଛେ, ଯେନ୍ ଟିକେ ଥିଲାଟା, ବୋଲେ ଏଇଟା ସୁର୍ଷ ଦେଇଦେମା, ଦେଖନ୍ ସୁର୍ଷ ଫୁଟିଗଲାନ, ପାତଲ ଘଣ୍ଟା ଗୁଟେ ନ ଦେଇଦେମା ସୁର୍ଷଟା, ଟିକେ ଭାଜିଦେମା, ଆଉ ଏଥିରେ ନି ପୋସ୍ତ, ଆଉ ଯେ ପୋସ୍ତ ସୁର୍ଷ ଆଉ କଞ୍ଚା ମିର୍ଚା ଲେସୁନ୍ କରି ବଟା ହେଇଛେ, ଇଟା ଏଥିରେ ଦେଇଦେମା ଭାଜି ହେବା ଲାଗି। ଆଜି ବନାମା ପୋସ୍ତ ଦିଆ ଜହ୍ନି ରାଇ, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି, ଆଉ ଯେ ଏଥିରେ ହଲଦି ଟିକେ ଦେଇଦେମା, ଦେଖୁନ୍ ଆମର ସୁର୍ଷ ଆଉ ପୋସ୍ତଟା ଭଜା ହେଇଗଲାନ, ମସଲା ଭଜାଟା ମାନେ, ବୋଲେ ଏଥିରେ ନିକେ ଇହାଦେ ଦେଖୁନ୍ ସବୁ ଜହ୍ନି ଆଉ ଝୁନ୍ଗା ଆଉ ବାଇଗନ୍ ଆର୍ ଆଲୁ ଗୁଟେ ଛୋଟ୍ଟା ଦେଇକରି ଟିକେ ସିଝେଇ ଦେଇଥିଲେ, ବୋଲେ ଏଇଟା ସବୁ ଲଗେଇଦେମା,
आउ जे नून दे देमा स्वाद अनुसार एथिर आर मिर्चा गुण नी दऊ जेहेतु आमे सागुआ मिर्चा बोले ता माने कंचा मिर्चा दीछू तो नून दे देमा आउ इसे फिर पैन बाहरी की बात है जोनहीरो जोनहीरे बहुत पानी बाहर सी आउ यहाँ देनी है हमारे पूरा फ्रेश सॉर इटा पूरा फ्रेश टा गुरस रोटा तो ते इतने सोखले बोले इटा की इतने लोगे दमा आउ सब के मिसाना तो देखो हमारे जोनही पोस्तो आउ राई रेडी गला ना ये देखी आपण माने इडा बने करी रांधे रांधी सारले कम केनता लागला खाइबे तापरे मते कमेंट कर करी कहिबे आ इडा बहुत टेस्टी लागसी एंदा को रांधी बोले केते गुटे प्रकार से जोनी ती सुरसुटी खाल दे दमा आ एंदा को रांधमा इटा एंदा कर करी रांधले नी गुटे गुटे अलगा अलगा प्रकार करी बहुत टेस्टी लागसी मु एटा जोनी राई रो रेसिपी भी आपण मान को दे दै छे आउ एटा तो लाल भाजी रांधलाटा इथिरे खाली नी जीरा पोरजी दे करी नी एथिरे आलू आर बैगन दे करी आज रांध दै छे बोले आपण मान कर संगे कथा हेमी बोलथिलि आज बड़ दुख कथाटे बोले नी मोर बुढ़ापाटे खराब हो गले तामने इटा मुई भिडियो देला बेले छः दिन हो गलान ताकटा तार मैंने बोले नी सकाल जेनता फोन आससे पाँच बजे पूरा फोन आएगा मधि पूरा छाती धक धक गला आउ जड़े तामने हेन्ता फोन माने आएले नी बहुत पूरा छाती धक धके कर खराब लगसी बोले फोन कले आर एंता एंता कथा हेछे बोले सेटा होजन मोर बापार काकार पुओ मोर बड़ बापा सेटा बोले से तार माने ताकू तामने हठात से खराब हो गले हार्ट हो गला ताहांगु आउ भुवनेश्वर नहीं थिले आउ भुवनेश्वर तामने सांगे सांगे नहीं गले दिने पालित सार न देखाले आउ नहीं गले बोले से कहले कि नहीं जोन बोले ताकर ऑपरेशन चली थिला गुटे स्टेन लगे थिले सेकंड स्टेन बिल के परे ताकर खराब हो गला मुई भी क्लियर भाव किसी जाने हमें जेनटा टिके टिके सुनीछे मुझे आपन मन को शेयर करूछे आउ तमें मोर बापा खराब हो जानी बोले मत बहुत खराब लगला भी दुख लगला आर आजकल मुनसर जीवन रिच्छी नुहे से तार मैंने किसी नाई न आके मिटका मारले जनता दिन पलि जासी बोलसन हेन्ता कथा से केड़े छोट रू केड़े बड़ हो घर संसार ताकर पूरा दुनिया थिला हाँ तामने एक मिटका मारून सन से पले गल ताक देखमु बोले भी आर नहीं मिलन न पूरा हेन्ता कथा जीवन आर मृत्यु हो सरी जन्म आउ मृत्यु हो तार मैंने सत् कथा दुनिया रे बोले इटा सेटा आउ मुई बड़ापा फोटो दे दे ताकटा आउ आर काणा कही पार्मी बाबदे मोर तो कहबार तमें शक्ति नाई न बोलियाटा पूरा हेन्ता खराब लगला शुनिकर आउ ताकर सांगे जी व्यवहार भी करा से एका जानी घरटा बोले नहीं फोटो दे दौछे आपण मैंने देखिपारे आउ जे मुझे इन भिडियो के रखुछे